ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଓ ତରେକିଲା ଗ୍ରାମର ଚାଷ ଜମି ଖୁବ୍ କମ୍ ପରିମାଣର ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ ଏହି ଚାଷ ଜମି ପରିଦର୍ଶନ କରିଥିଲେ ଓ ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଜମିଗୁଡ଼ିକ ମରୁଡ଼ି ଘୋଷଣା କରିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି। ଏହି ଅବସରରେ ବିଜେପି ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ପ୍ରେମସେନ ରାୟ, ଉପସଭାପତି ଶ୍ରୀ ନେତାଜୀ ପଟ୍ଟନାୟକ, ମଣ୍ଡଳ ସଭାପତି ରାଜେନ୍ଦ୍ର ଦାସ ଓ ଅନେକ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ଜେନ୍ ଏଣ୍ଟରପ୍ରାଇଜେସ୍, ଏନ୍ ଏକ୍ସକ୍ଲୁସିଭ୍ ଇଲେକ୍ଟ୍ରୋନିକ୍ ଶୋରୁମ୍ ନାଓ ଇନ୍ ଝାରସୁଗୁଡ଼ା, ୱାନ୍ ଷ୍ଟପ୍ ସଲ୍ୟୁସନ୍ ଫର୍ ଅଲ୍ ୟୋର୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍। Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.